ଇଏ ଯେଉଁ ପରମ୍ପରା ଭିତରେ ଗୋଟେ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ଗୋଟେ ରସଗୋଲା ଭୋଗର ପରମ୍ପରା ବି ବାହୁଡ଼ା ଯାତ୍ରା ସହିତ ନୀଳାଦ୍ରି ବିଜେ ସହିତ ନୀଳାଦ୍ରି ବିଜେ ଦିନ ଗୋଟେ ମଧୁରେଣମ୍ ସମାପୟ ଯେତେବେଳେ ଆମ ଭିତରେ କୌଣସି କଳହ ଲାଗିଥାଏ ଆପଣଙ୍କର ମୋର ହଉ ବନ୍ଧୁବାନ୍ଧବଙ୍କ ଭିତରେ ହଉ ଭାଇ ଭଉଣୀ ଭିତରେ ହଉ ସେ କଳହର ସମାଧାନ କେମିତି ହୋଇଥାଏ ମିଠା ଖାଇବେ ମିଠା ଖାଇଦେଲେ ମଧୁରେଣମ୍ ସମାପୟ ମିଠା ଯଦି ପରସ୍ପର ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଛି ପରସ୍ପର ପରସ୍ପରଙ୍କୁ ମିଠା ଖୁଆଖୁଇ ହେଇଗଲେ ସେଠି ଝଗଡ଼ା ପରିସମାପ୍ତି ଘଟିଥାଏ ମାନ ଭଞ୍ଜନ ହେଇଥାଏ ଜୀବନ ରସ ରସୈ ବୈଷ ରସ ହିଁ ଆନନ୍ଦ ଅଟେ ତେଣୁ ସେଠି ଭିତର୍ଚ୍ଛ ମହାପାତ୍ରେ କନ୍ୟାଙ୍କର ପିତା ମହାଲକ୍ଷ୍ମୀଙ୍କର ପିତା ଯିଏ ବିବାହ କରିଥିବେ ସିଏ ଭଣ୍ଡାର ଘର ପାଖରେ ସେଠି ରସଦା ରସଦାୟକ ମହା ମାଆଙ୍କୁ ରସ ମହାପ୍ରଭୁଙ୍କୁ ସେଠି ରସଗୋଲା ଭୋଗ ହୁଏ ମହାଲକ୍ଷ୍ମୀ ମଧ୍ୟ ରସଗୋଲା ଭୋଗ ହୁଏ ରସଗୋଲା ଖାଇ ଯେତେ କଳି ଯେତେ ମାନ ଯେତେ ଅଭିମାନ ଯାହା ବି ଥିଲା ସେଠି ମୋଚନ ହୋଇଥାଏ ଗଇଁଠାଳ ଫିଟିଥାଏ ମହାପ୍ରଭୁକୁ ମହାଲକ୍ଷ୍ମୀ ନେଇ ମହାପ୍ରଭୁଙ୍କ ଭିତରକୁ ଯାଆନ୍ତି ଏହାର ବାର୍ତ୍ତା ଗୋଟେ ବିଚିତ୍ର ବାର୍ତ୍ତା ଆମେ ସେ ବାର୍ତ୍ତା ଭିତରେ ପ୍ରବେଶ କରୁନେ ଆମେ ମନୁଷ୍ୟ ଆମେ ଈଶ୍ୱରଙ୍କ ପାଖରେ ଶରଣାଗତି ଈଶ୍ୱରଙ୍କ ବିନା ଜଳ ବିହୁନେ ଜଳଚର ପ୍ରାଣୀ ଯେପରି ବଞ୍ଚିପାରେ ନା ଈଶ୍ୱରଙ୍କ ବିନା ମଧ୍ୟ ଜୀବ ବଞ୍ଚିପାରିବ ନାହିଁ ତେଣୁ ଈଶ୍ୱରଙ୍କ ପାଖକୁ ତେଣୁ ଈଶ୍ୱରଙ୍କ ଠାରୁ ଆମେ ସବୁ ଯେପରି ସେ ଚଳୁଛନ୍ତି ଯେପରି ସେ କର୍ତ୍ତବ୍ୟ କରୁଛନ୍ତି ଆପଣ ଦେଖନ୍ତୁ ଗୋଟେ ଆମେ ଆଜିକାଲି ପିଲା ହେଇଛେ ପୁଅ ହେଇଛେ ପିତାଙ୍କର ଶ୍ରାଦ୍ଧ କେଉଁଦିନ ମଧ୍ୟ ଆମେ ଜାଣୁନେ ପିଣ୍ଡ ଦବା ତ ଦୂର କଥା ପୁରୀକି ପଳିଆସ ତୀର୍ଥକୁ ପଳାଅ 5 ଟଙ୍କା ଫିଙ୍ଗି ଦିଅ ପିଣ୍ଡ ଦାନ କର ମହାପ୍ରଭୁ ତିନି ଯୁଗରେ ରୂପ ଧାରଣ କରିଛନ୍ତି ସତ୍ୟ ଯୁଗରେ ଅଦିତି ବ୍ରାହ୍ମ କାଶ୍ୟପ ଅଦିତିଙ୍କ ଗର୍ଭରୁ ସେ ବାମନ ରୂପରେ ପ୍ରକଟ ହେଲେ ତୃତୀୟା ଯୁଗରେ କୌଶଲ୍ୟାଙ୍କ ଗର୍ଭରୁ ପ୍ରକଟ ହେଲେ ଦ୍ୱାପର ଯୁଗରେ ବସୁଦେବଙ୍କ ଦେବକୀ ବସୁଦେବଙ୍କ ଗର୍ଭରୁ ଉତ୍ପତ୍ତି ହେଲେ ଏବଂ କଳିକାଳରେ ସ୍ୱୟଂ ମହାରାଜ ଇନ୍ଦ୍ରଦମ୍ ନାହିଁ ତାଙ୍କର ଭାବ ଭକ୍ତି ନିଷ୍ଠା ପ୍ରେମ ଶ୍ରଦ୍ଧା ଦ୍ୱାରା ହିଁ ମହାରାଜ ଇନ୍ଦ୍ରଦମ୍ନଙ୍କର ଭକ୍ତିଭାବ ନିଷ୍ଠା ରହି ମହାପ୍ରଭୁ ଏଠି ଦାରବୀ ତନୁ ଧାରଣ କରି ଅବତୀର୍ଣ୍ଣ ହେଲେ ଯେତେବେଳେ ମାର୍ଗଶିର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ପ୍ରତିପଦ ତ୍ରିଦିନାତ୍ମିକ ଦେବ ଦୀପାବଳି ଉତ୍ସବ ହୁଏ କ'ଣ ହୁଏ ଆମର ଯେମିତି ଦୀପାବଳି ଉତ୍ସବରେ ଆମେ ଦୀପ ଲଗେଇଥାଉ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିଥାଉ ଦୀପଦାନ ଶ୍ରାଦ୍ଧ ପିତୃପିତାମହଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିଥାଉ ଜଗନ୍ନାଥ ମହାପ୍ରଭୁ ମଧ୍ୟ ମାନବ ସମାଜକୁ ନିର୍ଦ୍ଦେଶ ଦେଉଛନ୍ତି ଯେ ମୁଁ ସତ୍ୟଯୁଗରେ ବାମନ ରୂପରେ ଅବତୀର୍ଣ୍ଣ ହୋଇଥିଲି ସତ୍ୟଯୁଗର ଦୀପଦାନ ଶ୍ରାଦ୍ଧ କରନ୍ତି ତୃତୀୟା ଯୁଗରେ କୌଶଲ୍ୟାଦି ଦଶରଥଙ୍କୁ ଦୀପଦାନ ଶ୍ରାଦ୍ଧ କରନ୍ତି ଦ୍ୱାପର ଯୁଗରେ ଦେବକୀ ବସୁଦେବ ନନ୍ଦ ଯଶୋଦାଙ୍କୁ ମଧ୍ୟ ଦୀପଦାନ ଶ୍ରାଦ୍ଧ କରନ୍ତି କଳିଯୁଗର ମହାରାଜ ଇନ୍ଦ୍ରଦମ୍ନଙ୍କଠୁ ଆରମ୍ଭ କରି ଗୁଣ୍ଡିଚା ରାଣୀଙ୍କୁ ମଧ୍ୟ ସେ ଦୀପଦାନ ଶ୍ରାଦ୍ଧ କରନ୍ତି ମୁଁ ଭୂତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ମନୁଷ୍ୟ ଗୋଟିଏ ପୁତ୍ର କାମନା କରିଥାଏ ଏବଂ ସେ ପୁତ୍ର କାମନାର ଚରିତାର୍ଥ କରିବା ପାଇଁ ସତ୍ୟ ତ୍ରେତା ଦ୍ୱାପର କଳି ଯୁଗକୁ ଯୁଗ ମହାପ୍ରଭୁ ଚାରି ଯୁଗରେ ଦେହ ଧରି ଅବତୀର୍ଣ୍ଣ ହୋଇଥିଲେ ଆଜି ମଧ୍ୟ ଆଜିକା ଦିନରେ ମଧ୍ୟ ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଚତୁର୍ଦ୍ଦଶୀ ଅମାବାସ୍ୟା ପ୍ରତିପଦ ଶୁକ୍ଳ ପ୍ରତିପଦ ତ୍ରିଦିନାତ୍ମିକ ଦୀପଦାନ ଶ୍ରାଦ୍ଧ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ହୁଏ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।